ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ମାନ୍ୟତା ଅଛି କି ଯେଉଁ ଘରେ ମାତା ଲକ୍ଷ୍ମୀ ରହିଥାନ୍ତି, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ ଓ ସୁଖ ଶାନ୍ତି ଲାଗି ରହିଥାଏ। ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା ସହିତ ମାତା ଲକ୍ଷ୍ମୀଙ୍କର ପୂଜା କଲେ ଘରକୁ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପାରୁ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ବ୍ୟକ୍ତିର ମାନ ସମ୍ମାନର ବି ବୃଦ୍ଧି ହୋଇଥାଏ। ମାନ୍ୟତା ଅଛି କି ଏମିତି ଲୋକମାନଙ୍କର କୀର୍ତ୍ତି ଚାରିଆଡ଼େ ପ୍ରଚାରିତ ହୋଇଥାଏ ଓ ଏହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଥାଏ ବା ଧନର ଆଗମନ ହେବାକୁ ଯାଉଥାଏ, ସେ ବ୍ୟକ୍ତିଙ୍କୁ ପ୍ରଥମରୁ କିଛି ଶୁଭ ସଂକେତ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ବି ଏମିତି କିଛି ସଂକେତ ଦେଖିବାକୁ ମିଳିଥାଏ, ତେବେ ଆପଣ ବୁଝିଯିବେ କି ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ଏହି ସଂକେତ ବିଷୟରେ। ପ୍ରଥମ ସଂକେତ, ହଠାତ୍ ଯଦି ଆପଣଙ୍କ ଘରକୁ କଳା ରଙ୍ଗର ପିମ୍ପୁଡ଼ି ଆସି କିଛି ଖାଇଥାନ୍ତି, ତେବେ ଆପଣ ବୁଝିଯିବେ କି ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ଓ ଆପଣଙ୍କୁ ଅପାର ଧନ ମିଳିବାକୁ ଯାଉଛି। ଯଦି ଘରେ ହଠାତ୍ କଳା ପିମ୍ପୁଡ଼ି ଦେଖିବାକୁ ମିଳିଥାଏ, ତ ଏହା ଏକ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନରେ କିଛି ବଦଳିବାକୁ ଯାଉଛି। ଦ୍ୱିତୀୟ ସଂକେତ, ଏମିତି ତ ପକ୍ଷୀମାନେ ନିଜର ବସାକୁ ଗଛର ଡାଳରେ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆଜିକା ସମୟରେ ସ୍ଥାନର ଅଭାବ ଯୋଗୁଁ ପକ୍ଷୀମାନେ ଘରର ଝରକା ଉପରେ ନିଜ ବସା ବାନ୍ଧି ଦେଇଥାନ୍ତି। ଏମିତି ଦେଖିବାକୁ ମିଳିଥାଏ, ବହୁତ ଥର ଘରରେ ପକ୍ଷୀ ନିଜର ବସା ତିଆରି କରି ଦେଇଥାନ୍ତି ଓ ମହୁମାଛି ମଧ୍ୟ ନିଜର ଫେଣା ତିଆରି କରି ଦେଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ପକ୍ଷୀ ବା ମହୁମାଛି ଘରେ ବସା କରିଥାନ୍ତି, ତ ଏଥିରୁ ତୁମକୁ ଶୁଭ ବା ଅଶୁଭ ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ କିମ୍ବା କୀଟ ବସା କରିଛନ୍ତି, ତ ଏହା ଜାଣି ନିଅନ୍ତୁ ଏହା ଶୁଭ ନା ଅଶୁଭ। ଯଦି କୌଣସି ପକ୍ଷୀ ତୁମ ଘରେ ଆସି ବସା ତିଆରି କରିଥାଏ, ତ ଏହାକୁ ବହୁତ ଶୁଭ ସଂକେତ ବୋଲି ମାନାଯାଇଥାଏ। ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ତୃତୀୟ ସଂକେତ, ଯେତେବେଳେ ଆମେ ଘରେ ଝିଟିପିଟି ଦେଖୁଛେ, ତ ତାକୁ ବାଡ଼େଇକି ତଡ଼ି ଦେଉଛେ। ବହୁତ କମ୍ ଲୋକ ଜାଣନ୍ତି କି ଘରେ ଝିଟିପିଟି ରହିଲେ ଶୁଭ ବୋଲି ମାନାଯାଇଥାଏ। ଝିଟିପିଟିକୁ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ସେଥିପାଇଁ ଘରେ ଝିଟିପିଟି ଦେଖିଲେ ଶୁଭ ସଂକେତ। ଯଦି ଆପଣଙ୍କ ଘରେ ହଠାତ୍ ଆପଣ ଝିଟିପିଟି ଦେଖିବାକୁ ପାଉଛନ୍ତି, ତ ଏହା ବହୁତ ଭଲ ସଂକେତ ଦେଇଥାଏ। ଚତୁର୍ଥ ସଂକେତ, ଯଦି କେତେବେଳେ ଆମ ହାତ ଗୋଡ଼ରେ କୁଣ୍ଡାଇ ହୋଇଥାଏ, ତ ଆମେ ତାକୁ ଅଣଦେଖା କରି ଦେଇଥାଉ। କିନ୍ତୁ ଘରର ବୁଢ଼ା ଲୋକମାନେ କହିଥାନ୍ତି, ହାତ କିମ୍ବା ଗୋଡ଼ କୁଣ୍ଡାଇ ହେବା ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ। କିନ୍ତୁ ଆମେ ଏହି କଥାକୁ ଅଧିକ ଧ୍ୟାନ ଦେଇନଥାଉ। କିନ୍ତୁ ସାମୁଦ୍ରିକ ଓ ଶକୁନି ଶାସ୍ତ୍ର ଅନୁସାରେ ଯଦି ହାତରେ କୁଣ୍ଡାଇ ହେଉଛି, ତେବେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନର କ୍ଷତି ହେବାକୁ ଯାଉଛି। ଯଦି କାହାକୁ ବାରମ୍ବାର ବାମ ହାତଟି କୁଣ୍ଡାଇ ହୋଇଥାଏ, ତ ଏହା ଶୁଭ ସଂକେତ ଅଟେ ଓ ଏହାର ମାନେ ଆପଣଙ୍କୁ ବହୁତ ଶୀଘ୍ର ଧନ ମିଳିବାକୁ ଯାଉଛି। ବାମ ହାତରେ କୁଣ୍ଡାଇ ହେବା ଧନ ଲାଭର ସଂକେତ ଦେଇଥାଏ। ଏହି ଧନ ଲାଭ ଆପଣଙ୍କୁ କୌଣସି ମାଧ୍ୟମରେ ହେଇପାରେ। ସେଥିପାଇଁ ଯେତେବେଳେ ବାମ ହାତଟି କୁଣ୍ଡାଇ ହେବ, ତେବେ ବୁଝିଯାଆନ୍ତୁ କି ଭଲ ଦିନ ଆସିବାକୁ ଯାଉଛି। ପଞ୍ଚମ ସଂକେତ, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, ବଇଁଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୋଲାପ ଫୁଲ, ଏହା ଧନ ପ୍ରାପ୍ତିର ସଂକେତ ଦିଏ। ଷଷ୍ଠ ସଂକେତ, ଏମିତି କୁହାଯାଏ, ସକାଳୁ ଉଠିଲେ ଯଦି ଶଙ୍ଖର ଶବ୍ଦ ଶୁଣିବାକୁ ମିଳେ ଓ ସନ୍ଧ୍ୟାକୁ ବି ଶୁଣିବାକୁ ମିଳେ, ତ ଏହା ମହାଲକ୍ଷ୍ମୀ ଆଗମନର ସଂକେତ ଦେଇଥାଏ।